ସକାଳୁ ସକାଳୁ ଆମେ ଦିଲ୍ଲୀରେ ପହଞ୍ଚିକି ସେଠି ଆମେ ବନ୍ଦେ ଭାରତକୁ ୱେଟ୍ କରିଛୁ ଏବଂ ଦେଖିପାରୁଥିବେ ପପୁ ତାକୁ ଆଉ ମୁଁ ଫ୍ରେଶ୍ ତ ହେଇନୁ। ଏବେ ବନ୍ଦେ ଭାରତରେ ଆମେ ଫ୍ରେଶ୍ ହେବୁ। ସେଠି ପହଞ୍ଚି ସାରିଲା ପରେ ଅଲରେଡ଼ି ବନ୍ଦେ ଭାରତରେ ଆମେ ପହଞ୍ଚି ଯାଇଛୁ। ପପୁ ତାର ଓପିନିଅନ୍ କହିବ ବନ୍ଦେ ଭାରତର ଭଲ ତ ଲାଗିଲା। ଏସି ଏତେ ତାପରେ ଚାଟେ ଖାସ ପଇସା ଗୁଡାକ ମାରିକି ରହୁଛ। ଆଉ ତାପରେ ଆଉ କଣ କହିବି, ହଁ ଟିଫିନଟା ଭଲ ହେଇଥିଲା, ନାସ୍ତାଟା ଭଲ ହେଲା, ଆଉ ସର୍ଭିସ୍ ଫ୍ୟାସିଲିଟି ବହୁତ ଭଲ, କ୍ୱାଲିଟି ଭଲ। ହଁ ଭଲ ତମେ ତ ବଢିଆ ଅଛି ତ ସର୍ଭିସ୍। ଆମର ଗୋଟେ ଗୋଟେ ଜିନିଷ ହେଲା କ୍ରାଉଡି ନାହିଁ ବେଶୀ, ଭଲ ଆରାମରେ ଜର୍ଣ୍ଣିଟା ହଉଛି, ମଜା ଲାଗୁଛି। ଆଉ ବନ୍ଦେ ପୁରୁଷ ତମର ଯେମିତି ସବୁ ଆସିକି ପଇସା ପତ୍ର ତମରେ ପୁରା ବର୍ବାଦ ହେଇଗଲା 2 ଦିନ। ଖାଇଲା ଭାଗ ଖାଇଲା ଭଳିଆ ଖାଇଲା କିଏ ବନ୍ଦେ ବାହାରୁଛି ପାଟିରୁ ଗଲେ ଜାମ୍ମୁ ଗଲେ ଦେଖିବା। ଯାତ୍ରା ଭଲ ହବ ବୋଲି ଆଶା ଅଛି। ଏଠି ବି ଦେଖିବା। ଛୋଟ ଛୁଆଟି ସେ ତାର ବ୍ରେକଫାଷ୍ଟକୁ ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିଛି ଏବଂ ଦେଖିପାରୁଥିବେ କେତେ इधर देखो इधर फोन खो गया। ଆମକୁ ଭଲ ଲାଗୁଛି। ହ୍ୟାଲୋ ହାଏ ନମସ୍କାର। ବର୍ତ୍ତମାନ ଆମେ ତ ଦିଲ୍ଲୀରୁ ଏବେ ପଳେଇ ଆସିଲୁ ଜାମ୍ମୁ। ଜାମ୍ମୁ ଯାଇକି ଆମେ ବନ୍ଦେ ଭାରତରେ ଆସିଲୁ। ବନ୍ଦେ ଭାରତରେ ଜାମ୍ମୁ ଆସିଲା ପରେ ଆମର ଏଇ ପାଖରେ ଆଇଡି କାର୍ଡ ହଉଛି, ଦର୍ଶକ ମାନେ ଦେଖି ନିଅନ୍ତୁ। ଏଇଠି ଆପଣ ନିଃଶୁଳ୍କ ଭାବରେ କାର୍ଡ ବନେଇ ପାରିବେ। ଜାମ୍ମୁ ତାବି ରେଲୱେ ଷ୍ଟେସନରେ ପହଞ୍ଚି ସାରିଲା ପରେ ଆମେ ଏବେ ଅଟୋ କରି ଯାଉଛୁ ଭଗବତୀ ନଗର ବେସ୍ କ୍ୟାମ୍ପ। ସେଇଠୁ ଆମେ ଅମରନାଥ ଯାତ୍ରା ପାଇଁ ବସ୍ ଟିକେଟ୍ ବୁକିଂ କରିବୁ ଏବଂ ସେଇଠି ଆଜି ରାତି ରହିବୁ। ଆମେ ସକାଳ 4ଟାରେ ଅମରନାଥ ଯାତ୍ରା ପାଇଁ ବାହାରିବୁ। ଏଠି ଆପଣଙ୍କୁ ଅଟୋ ଭଡ଼ା କରିକି ଭଗବତୀ ନଗର ପର୍ଯ୍ୟନ୍ତ ଆପଣଙ୍କୁ ପହଞ୍ଚାଇ ଦେବେ। ମାତ୍ର 150 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଆମେ ଏବେ ପହଞ୍ଚି ଯାଇଛୁ ଭଗବତୀ ନଗର ବେସ୍ କ୍ୟାମ୍ପରେ। ଆପଣମାନେ ଦେଖିପାରୁଥିବେ ଏଇଠି ଆପଣଙ୍କୁ ବସର ଟିକେଟ ମିଳିଯିବ। ଆମକୁ ଅମରନାଥକୁ ଯିବାକୁ ହେଲେ 2ଟା ରୁଟ୍ ଅଛି, ବାଲତାଲ ଏବଂ ପେହେଲଗାମ। ଆପଣ ଏଇଠୁ ପେହେଲଗାମ ପାଇଁ ଏବଂ ବାଲତାଲ ପାଇଁ ବସ୍ର ଟିକେଟ୍ କରିପାରିବେ। ଚାର୍ଟ ବି ଲେଖା ହେଇଛି, ଆପଣ ଟିକେଟ୍ ସେଇଠୁ କରିପାରିବେ। ଭଗବତୀ ନଗର ବେସ୍ କ୍ୟାମ୍ପରେ ଆଜି ଆମକୁ ରାତିରେ ରହିବାକୁ ପଡ଼ିବ ଏବଂ ରାତି 4ଟାରେ ଆମେ ଯେଉଁ ବସ୍ ବୁକ୍ କରିଛୁ ସେ ବସ୍ ଗୁଡ଼ାକ କନଭୟ ସହିତ ଯିବ। ସେ ବସ୍ରେ ଆମେ ଅମରନାଥ ଯାତ୍ରା ପାଇଁ ଯାତ୍ରା ଆରମ୍ଭ କରିବୁ। ବେଟର ହେବ ଆପଣମାନେ ଟିକେ ଜଲ୍ଦି ଉଠିକି ଆପଣଙ୍କର ବସ୍ରେ ଯେଉଁ ଟୋକନ୍ ଦେଇଥିବେ ସେଇ ଟୋକନ୍ରେ ଆପଣଙ୍କର ସିଟ୍ ଏବଂ ଆପଣଙ୍କ ବସ୍ ଖୋଜିବାକୁ ପଡ଼ିବ, ଯେଉଁଟାକି ଆମକୁ ବହୁତ ବହୁତ ଟାଇମ୍ ହେଇଗଲା। ସେଥିପାଇଁ ଆମେ ଭିଡ଼ିଓ ବି ମୁଁ କରିପାରିଲିଣି, କାରଣ ସେଇଟା ବସ୍ ଖୋଜୁ ଆମକୁ ବହୁତ ଟାଇମ୍ ହେଇଗଲା। ଆପଣମାନେ ଦେଖିପାରୁଥିବେ ପ୍ରକୃତିର ସୁନ୍ଦର ନଜାରା, ଯାହାକି ଜନ୍ନତ କୁହନ୍ତି କାଶ୍ମୀରକୁ। ଦେଖିପାରୁଥିବେ
ଲଙ୍ଗର ଲାଗିଛି ସେଇଠି ଖାଇବା ପାଇଁ ଯିବୁ। ସେଇଠି ଆର୍ମିଙ୍କର ବେସ୍ କ୍ୟାମ୍ପ ଅଛି ତ ଦେଖିପାରୁଛୁ, ଆପଣଙ୍କୁ ଦେଖେଇବି। ଏବେ ଆମେ ସେଇଠି ଲଙ୍ଗର ଲାଗିଛି, ସେଇଠି ଆମେ ଏବେ ଅନ୍ନପ୍ରସାଦୀ କ'ଣ ରାଜମା ଆଉ ଡାଲି ଦେଉଥିବେ, ସେଇଠି ଖାଆହବ। ତାପରେ ରେଷ୍ଟ ନିଆହେବ। ଏଇଥିପାଇଁ ରେଷ୍ଟ ନିଆହେବ କି ଆମର ଭୂସ୍ଖଳନ ହେଇଛି ଆଗରେ, ତ ଏବେ କିଛି ରାସ୍ତା କ୍ଲିଅର ହେଇନି, ତ ସେଇଥିପାଇଁ ଏଇଠି ଆମକୁ ରହିବାକୁ ପଡ଼ିବ। ଭୂସ୍ଖଳନ ହୋଇଥିବାରୁ ଆମେ ସେଥିପାଇଁ ଯାଉଛୁ କ୍ୟାମ୍ପକୁ। ତ ସେଠି ଯେତେବେଳେ ଆଲାନ୍ସ ହେବ ତାପରେ ଯାଇକି ଆମେ ଆସିବୁ ଛାଡ଼ିବାକୁ। ଆପଣମାନେ ଦେଖିପାରୁଥିବେ ଏଇଠି ଲଙ୍ଗର ଲାଗିଛି। ଏଇଠି ଫ୍ରିରେ ଆପଣଙ୍କୁ ଖାଇବା ପାଇଁ ଏବଂ ରହିବା ପାଇଁ ଫ୍ରେଶ୍ ହେବା ପାଇଁ ଜାଗା ଯାଉଛୁ। ଜଗନ୍ନାଥ ସାଇନ୍ସବୋର୍ଡ ତରଫରୁ ଆମର ମେଡ଼ିସିନ ଆପ୍ରୁଭ୍ ହେଉଛି। ଦେଖି ନିଅନ୍ତୁ, ଯାହାର ଦେହ ଖରାପ ହେଉଛି, ଆଣ୍ଠୁ ଗଣ୍ଠି ଝାଡ଼ା ବାନ୍ତି ତାହା ଚା ବି ଏଠି ମିଳୁଛି। ତାପ ଯାଇକି ଆମର ଚା ଧରିକି ଆସିଛନ୍ତି, ପିଇଦେବା ଟିକେ ଟିକେ ଆଉ। ଲଗାତାର ବର୍ଷା କାରଣରେ ଅମରନାଥ ଯାତ୍ରାକୁ ଆଜି ପାଇଁ ବନ୍ଦ କରିଦିଆଯାଇଛି। ଦେଖାଯିବ। ଚନ୍ଦ୍ରକୋଟ ବେସ୍ କ୍ୟାମ୍ପ ଯାତ୍ରୀ ନିବାସୀ ଆସନ୍ତୁ ଦେଖିବା ତାର ବ୍ୟାକ୍ଗ୍ରାଉଣ୍ଡ କେମିତି। ସାଇଡ଼ରେ ଛୋଟ ନଦୀ ଗୋଟେ ଆସିଛି ଆଉ ପାହାଡ଼ ବି ସୁନ୍ଦର ଭାବରେ ଅଛି। ଏଇଠୁ ଦେଖା ଏବେ हमारा रूम पर पहुँच जाऊँ धीरे। ଦୁଇ ଦିନ ହେଇଗଲାଣି, ତଥାପି ମଧ୍ୟ ରାସ୍ତା କ୍ଲିଅର ହେଇନି। ତ ଏଇଠି ଆମେ 2 ଦିନ ହେଲାଣି ରହିଛୁ ଏବଂ ବୋରିଂ ଲାଗିଲା, ତ ଆମେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛୁ।
ତିନି ଦିନ ପରେ ଆମେ ବାହାରକୁ ଆସିଛୁ। ବସ୍ର ଲମ୍ବା ଲାଇନ୍, ଏସବୁ ବସ୍ ମାନଙ୍କର ଯାତ୍ରୀମାନେ ସବୁ ଆସିଛନ୍ତି। ଏଠି ସବୁ ଷ୍ଟପେଜ ଅଛି। ଏ ଦେଖିଥିବ ଚିନାବ ନଦୀ, ଏ ନଦୀ ସବୁବେଳେ ନଦୀରେ ପାଣି ଥାଏ। ଜଷ୍ଟ ବୁଲିବା ପାଇଁ ଆମେ ଆସିଛୁ। ସମସ୍ତ ଲୋକ ବୁଲିବା ପାଇଁ ଆସୁଛନ୍ତି। 2 ଦିନ 3 ଦିନ ହେଲାଣି ତ ଗୋଟେ ବେସ୍ କ୍ୟାମ୍ପରେ ରହିଥିଲେ। ଜଷ୍ଟ ବାହାରକୁ ହିଁ ଆସିଛୁ। ବେଶୀ ଦୂର କୁଆଡ଼େ ଯାଇନୁ, ସେଇ ବାହାରେ ହିଁ ବୁଲୁଛୁ। चारि दिन पर डिस्ट्रिक्ट मजिस्ट्रेट आसी रास्ता क्लीयर हो जाइए बोली शुभ समाचार देले तो खुशी लगिला। एबे आमे अमरनाथ यात्रा पई यात्रा आरंभ करिवु। समस्त मन रे गोटे खुशी, एते दिन अपेक्षा कला पर आज डिस्ट्रिक्ट मजिस्ट्रेट आसिकी डिक्लेरेशन कले कि रास्ता ठीक हो जाइए, आपण माने एबे जाई पारंती। एक्चुअली 3टा आमर किसी काम धंदा ना मागणा खावाई मिलूँ शुवाई मिलूँ। आमर भाई टिकेट कैंसिल कर चलीजु अमरनाथ को देखापी आसीजु मैंने आम देखिकी जीवु। एते लेट करूँ एटा लंगर लगी अल्प टाइम ये खत्म करूँ भाई। खाली खाई खुआई ना ध्वंस करू। अरुआ माड़, पूरी माड़, तरकारी माड़, कचड़ी माड़, डालमा बढ़िया डालमा भी बढ़िया हो। दीर्घ 5 दिन अपेक्षार अंत आज घटिला। बाबा को दर्शन करने प्रशासन जम्मू एंड काश्मीर प्रशासन आरंभ कले। जहाँकि टी रास्ता खराब थिला, बहुत जल्दी जय बोले बाहरलु पेलगाम तरफ। आपण माने मध्य काश्मीर को आसंतु। एठिकार परिवेश एवं प्रकृतिर सौंदर्य को उपभोग करंतु। बहुत सुंदर देखा जाउछि। आपण माने भी देखि पारुथिबे रास्ता रे कोनोसी गाड़ी किंबा कोनोसी लोक जीवा आसिया करूनांती। तामाने नुह कि ए रास्ता ब्लॉकेज अछि ना, केवल अमरनाथ यात्रा पई रास्ता गुड़ी को ब्लॉक करा जाइछि। अमरनाथ यात्रार गाड़ी गुड़ाक जाई सारा पर सेपटे जो गाड़ी गुड़ाक स्टॉपेज अच्छी से गुड़ाक गाड़ी जीव। आम ए कन्वय सहित जाऊँगी तो आमको कन्वय सुरक्षा रे नौजंती।
ଆମେ ଏବେ ପେହେଲଗାମରେ ପହଞ୍ଚି ଯାଇଛୁ। ପେହେଲଗାମରେ ଆଜି ଆମକୁ ରାତିଟା ରହିବାକୁ ପଡ଼ିବ ଏବଂ ରାତି ଏଠି ରହି ସାରିଲା ପରେ ପୁଣି ଆମେ 4ଟାରୁ ବାହାରିବୁ ଚନ୍ଦନବାଡ଼ି। ଚନ୍ଦନବାଡ଼ିଠୁ ଆମର ଅରିଜିନାଲ ଯାତ୍ରା ଯେଉଁଟାକି ଆମେ ଚାଲି ଚାଲି ଅମରନାଥ ଯାତ୍ରା ଆରମ୍ଭ କରିବୁ। ଏଇଠି ଆପଣଙ୍କୁ ବେସ୍ କ୍ୟାମ୍ପ ପାଇଁ ଟିକେଟ୍ କରିବାକୁ ପଡ଼ିବ, ଯାହାକି ମୁଣ୍ଡ ପିଛା 375 ଟଙ୍କା ଥିଲା, ଯେଉଁଟାକି ବେଡ୍। ଆଉ ଯଦି ବେଡ୍ ଆପଣ ନ ନେବେ ତାହେଲେ 250 ଟଙ୍କାରେ ଆପଣଙ୍କୁ ମିଳିଯିବ ମୁଣ୍ଡ ପିଛା। ଦେଖିପାରୁଥିବେ ରେଡ୍ ଚାର୍ଟ ବି ଲେଖା ହେଇଛି। ରାତି ସାରା ଏଠି ଆମେ ଶୋଇବୁ। ଥଣ୍ଡା ତ ହବ, ଯେହେତୁ ପେହେଲଗାମକୁ ପଳେଇ ଆସିଲୁ ଅଲରେଡ଼ି। ଦେଖାଯାଉ, ଭଲ ତ ସର୍ଭିସ୍ ଦେଇଛନ୍ତି, କମ୍ବଳ ବି ଭଲ ମୋଟା ଅଛି। ଆପଣମାନେ ମଧ୍ୟ ଅମରନାଥ ଯାତ୍ରା ଆସନ୍ତୁ ଏବଂ ଉପଭୋଗ କରନ୍ତୁ, ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରନ୍ତୁ। ଏଠି ବହୁତ ଲଙ୍ଗର ଲାଗିଛି, ଯେଉଁଠିକି ଆପଣଙ୍କୁ ଖାଇବା ପାଇଁ ଫ୍ରି ଅଫ୍ କଷ୍ଟରେ ଖାଇବା, ବିଭିନ୍ନ ପ୍ରକାର ଖାଇବା, ଚାଠୁ ଷ୍ଟାର୍ଟ କରି କେଶର ମିଲ୍କଠୁ ଷ୍ଟାର୍ଟ କରି ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ଦେବେ। ଦେଖିପାରୁଥିବେ ତାପ ଖାଉଛି ଜିଲାପି, ବୁନ୍ଦି, ଆପଣ ଯାହା ବି ଖାଇପାରିବେ ଏଠୁ ଫ୍ରି ଅଫ୍ କଷ୍ଟରେ। ଏଠି ଟଏଲେଟ୍ ଏବଂ ବାଥରୁମ୍ ମଧ୍ୟ ଅଛି। ଡେକୋରେଟେଡ୍ ଲଙ୍ଗର ଗୁଡାକ ବଢିଆ ସେ କରାଯାଇଛି, ଯେମିତି ଆମ ଆଡେ ବାହାଘରରେ ଯେମିତି ଡେକୋରେସନ ହୁଏ ନା, ସେଇଭଳିଆ ଡେକୋରେସନ ହେଇଛି, ସୁନ୍ଦର ଦେଖାଯାଉଛି। ଆମେ ବି ସକାଳୁ ସକାଳୁ ଆମେ ଚନ୍ଦନବାଡ଼ି ଯାତ୍ରା ପାଇଁ ଏଠୁ ଗୋଟେ ଟ୍ୟାକ୍ସି କରିଛୁ, ଯାହାକି ଆମକୁ 150 ନବ ଚନ୍ଦନବାଡ଼ିରେ ଆମକୁ ଛାଡ଼ିବା ପାଇଁ। ତ ଟ୍ୟାକ୍ସିରେ ଆମେ ଯାଉଛୁ ଏବେ ଚନ୍ଦନବାଡ଼ି। ଚନ୍ଦନବାଡ଼ିରେ ଆମେ ପହଞ୍ଚି ଯାଇଛୁ। ଏଠି ଆପଣ ଚାଲିବା ପାଇଁ, ପାହାଡ଼ ଚାଲିବା ପାଇଁ ଏଠୁ କିଛି ବାଡ଼ି ଆପଣଙ୍କୁ ନେବାକୁ ପଡ଼ିବ, ଯାହାର ଦାମ 20 ଟଙ୍କା। ବାଡ଼ି ବହୁତ ସାହାଯ୍ୟ କରିବ ଆପଣଙ୍କୁ ଚଢ଼ିବାରେ, କାରଣ ପାହାଡ଼ ଚଢ଼ିବାରେ ବାଡ଼ି ହିଁ ଇମ୍ପୋର୍ଟାଣ୍ଟ। এইটারু যাত্রা স্টার্টিং হଉଛି। এଠି ফার্স্টରେ ବି ଗୋଟେ ଲଙ୍ଗର ଲାଗିଛି, ବହୁତ ଗୋଟେ ଲଙ୍ଗର, 2-3ଟା ଲଙ୍ଗର ସାଇଡ୍ ଲାଗିଛି। ଏଠୁ ଆପଣ ବି ଖାଇକି ଯାତ୍ରା ଆରମ୍ଭ କରିପାରିବେ। ଏଠୁ ଆପଣଙ୍କୁ ଅମରନାଥର ଟୋଟାଲି ରୁଟ୍ ଆପଣଙ୍କୁ ଏଠୁ ମିଳିଯିବ। ଚନ୍ଦନବାଡ଼ିରୁ ଷ୍ଟାର୍ଟିଂ ହେଉଛି ଆମର ପିସୁଟ। चंदनबाड़ी से चंदन बोलू पिसुट पर्यंत। तो ये आपन गोड़ा फोड़ा भी सब मिल जाव। देखिपारे बैकग्राउंड रे के भाया झरना जाऊँगी।
सातटार आम चंदनबाड़ी ट्रैकिंग स्टार्ट करिया परे एबे पिसु टॉप रे पहुंचू मात्र 3 किलोमीटर दूर रे मात्र पहुंचीजु आहरी मध्ये हमकु 30 किलोमीटर जीवार अछि चलंतु आगो पुणी जीवा नजारा आपण देखि पारुछे केते सुंदर नजारा देखि भी पारुथे पौराणिक कथा अनुसार शिव शंकर जेतेबेले माता पार्वती को अमर कथा सुनिया पई ए रास्ता दे जाउथिले एठारे से समस्त तांकर निजर जेते सब एठी शेषनाग को छाड़ीथिले सेति पई ए जगार नाम शेषनाग बहुत दिन पूर्व आशा था कि आम अमरनाथ यात्रा करूँ फाइनाली आम अमरनाथ यात्रा बाबा बर्फानी गुम्फा स्थल में पहुँची जाइए दर्शन कर प्रस्थान